ନମସ୍କାର, ମୁଁ ସୁସ୍ମିତା ପଟେଲ। କୁହାଯାଏ ଆଜିର ସମାଜରେ ନାରୀ ଓ ପୁରୁଷ ଉଭୟ ସମାନ। ଅଧୁନା ସମାଜରେ ନାରୀ ସୁରକ୍ଷିତ, ଅଥଚ ବେଳେବେଳେ ଏସବୁ କେବଳ ଏକ ବାହାସ୍ଫୋଟ ହୋଇ ରହିଯାଏ। ଆଜି ବି ନାରୀ ସେଇ ଅସୁରକ୍ଷିତ। ରାତି ଅଧରେ ଯେଉଁଦିନ ନାରୀଟିଏ ବିନା ଆକ୍ରମଣର ଶିକାର ହୋଇ ରାସ୍ତାରେ ଏକା ଚାଲିପାରିବ, ପ୍ରକୃତରେ ସେଦିନ ହିଁ ଏହାର ସତ୍ୟ ପ୍ରମାଣିତ ହେବ ଯେ ନାରୀ ସୁରକ୍ଷିତ। ନିର୍ଭୟାକୁ କିଏ ନ ଜାଣେ? ତାଙ୍କ ଉପରେ ହୋଇଥିବା ବର୍ବରତାକୁ ଆଜି ବି ମନେ ପକାଇଲେ ରୋମ ଟାଙ୍କୁରି ଉଠେ। ଯେଉଁଦିନ ତାଙ୍କୁ ନ୍ୟାୟ ମିଳିଲା, ସେଦିନ ମୁଁ ଏ କବିତାଟି ଲେଖିଥିଲି। ତାଙ୍କୁ ସମର୍ପିତ ଏ କବିତା, ତୁ ଖୁସି ତ? ଆଜିର କବିତା, ଆଜିର କବିତା, ତୁ ଝିଅ ଖୁସି ତ? ତତେ ଝୁଣି ଖାଇବାର ଦଣ୍ଡ। ଦେଖ ଝିଅ, ତତେ ଝୁଣି ଖାଇବାର ଦଣ୍ଡ। ଶୁଣୁଛୁ ନା ସେ ଆର୍ତ୍ତ ଚିତ୍କାର? ଶୁଣୁଛୁ ନା ସେ ଆର୍ତ୍ତ ଚିତ୍କାର, ଯୋଉଟା ଦିନେ ତୋ ମୁହଁରୁ ଆପେ ଖସି ପଡୁଥିଲା? ତୁ ବି ତ ଭିକ୍ଷା ମାଗୁଥିଲୁ ସେଦିନ। କାନ୍ଦି କାନ୍ଦି, କାନ୍ଦି କାନ୍ଦି ନେହୁରା ହୋଇଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେସବୁ ଦ୍ୱିଗୁଣିତ ହୋଇ ଚାରିଆଡ଼େ ଗୁଞ୍ଜରିତ। ଲୁହା ରଡ଼ର ରୂପାନ୍ତର ମାତ୍ର ଜହ୍ଲାଦର ଦଉଡ଼ିରେ ତାଙ୍କ ଗଳାର ମାପ। ଲୁହା ରଡ଼ର ରୂପାନ୍ତର ମାତ୍ର ଜହ୍ଲାଦର ଦଉଡ଼ିରେ ତାଙ୍କ ଗଳାର ମାପ। ଏବେ କହ, ତୁ ଖୁସି ତ? ଏବେ କହ, ତୁ ଖୁସି ତ? ରାତି ଅଧରେ ଯେତେବେଳେ ତୋ ଆତ୍ମାର ଦାହ ହେଉଥିଲା, ତୁ କେତେ କାକୁତି ହୋଇନଥିବୁ? ସତ କହ, ସତ କହ, କ'ଣ ଏ ରାତି ସେ ରାତି ପରି ପାଶବିକ ଥିଲା? ସେ ନଖ ଆଉ ଦାନ୍ତର ବିଷ ଏତେ ହଳାହଳ ଥିଲା? ତୋ ଅନ୍ତବୁଜୁଳା ଆଉ ଜରାୟୁର ରକ୍ତ କେତେ ଗାଢ଼ ଥିଲା? ଆଉ ତୋ ଶେଷ ଚିଠିର ଶେଷ ଧାଡ଼ିର ଆର୍ଦ୍ର କୋହ, ଯାହା ମା ଆଖିରୁ ଥପ୍ ଥପ୍ ନିଗିଡ଼ି ପଡୁଥିଲା, ନା ତାର ବର୍ଣ୍ଣନା ବାହାରେ, ନା ତା ବର୍ଣ୍ଣନା ବାହାରେ। ଆଉ ତୋ ଶେଷ ଚିଠିର ଶେଷ ଧାଡ଼ିର ଆର୍ଦ୍ର କୋହ, ଯାହା ମା ଆଖିରୁ ଥପ୍ ଥପ୍ ନିଗିଡ଼ି ପଡୁଥିଲା, ନା ତାହା ବର୍ଣ୍ଣନା ବାହାରେ। ଜାଣେ ଝିଅ, ତୁ ନ୍ୟାୟାଳୟର ଦ୍ୱାରବନ୍ଧରୁ ବାର ବାର ଲେଉଟି ଆସିଛୁ, ଯେଉଁଠି ତୁ ବି ଦୋଷୀ। ରାତି ଅଧରେ ବୁଲିବାଟା କ'ଣ ତୋର ଦୋଷ ନଥିଲା? ରାତି ଅଧରେ ବୁଲିବାଟା କ'ଣ ତୋର ଦୋଷ ନଥିଲା? ତାଙ୍କର ତ ସେସବୁ ଜନ୍ମଗତ ଅଧିକାର ନା, ସେ ଏପି ସିଂ କହୁଥିଲା। ଯା ଯା, ଆଜି ଗୋଟିଏ ଅଧ୍ୟାୟର ଇତି ଲେଖା ହେଲା। ସତ କହ, ତୁ ଖୁସି ତ? ଯା, ଆଜି ଗୋଟିଏ ଅଧ୍ୟାୟର ଇତି ଲେଖା ହେଲା। ସତ କହ, ତୁ ଖୁସି ତ? ନା ଆଜି ବି ଫିକର କରୁଛୁ, ଆଉ ସେ ନିର୍ଭୟାଙ୍କର କ'ଣ ହେବ, ଯେତେଦିନ ଏପି ସିଂ ଆଉ ଆଇନର ଏତେ ଗଳାବାଟ ଥିବ? ନା ଆଜି ବି ଫିକର କରୁଛୁ, ଆଉ ନିର୍ଭୟାଙ୍କର କ'ଣ ହେବ, ଯେତେଦିନ ଏପି ସିଂ ଆଉ ଆଇନର ଏତେ ଗଳାବାଟ ଥିବ?